गुड इवनिंग, नमस्कार, प्रणाम पिलाने बुक्स रैपिड यूट्यूब चैनल तुमको पुणी थे स्वागत करुचे। होपफुली पिलाने समस्ते भलरे थिबो एंड समस्त पाठपढ़ा ठीक ठाक चले थिबो। यस ऑर नो? अच्छा, तो वर्तमान कोविड पई सब स्कूल्स बंद अछि, फुल टाइम एबे घरे रहुचे एवं सफिशिएंट टाइम तुमको मिलुचे पाठ पढ़ाई पई, राइट? तो पिला माने ए जो गैप इंटरवल टी तुमको मिली ए जो टाइम टी तुमको मिली बारंबार पिला माने जिन टी तुमको रिमाइंड करी कि बिल्कुल भी टाइम टी को वेस्ट करो नहीं। बिकॉज देखो पिला माने फर्स्ट ऑफ ऑल टाइम इज वेरी वेरी प्रेशियस, वी ऑल नो इट। सेकंड थिंग, दिस वन इज द राइट टाइम टू एक्सप्लोर योरसेल्फ। जिते चाहो पिला माने निजो को ए टाइम रे जिते एक्सप्लोर करि पाछो एक्सप्लोर करो, विभिन्न नुआ जिनस रे निजो को एंगेज रखो, विभिन्न यूजफुल थिंग्स रे निजो को एंगेज रखो, और जित्ते पारुशो पिल्ला माने निजो को सोशल मीडिया रो दूर रे रखो, बिकॉज़ दिस वन इज नॉट द राइट एज टू यूज सोशल मीडिया। बिकॉज़ देखो पिल्ला माने तमन पकरे सोशल मीडिया यूज करिया पे, विभिन्न अदर थिंग्स भी यूज करिया पे तमन पकरे फुल टाइम अछि। बाकी वर्तमान पे पिल्ला माने तमन को मना भी करा होनी कि यूज करिया पे, बाकी दिस वन इज नॉट द राइट एज टू यूज सोशल मीडिया, राइट? लास्टली वन मोर थिंग पिला माने कही रखेबे कि एबे जो ट्रेंडिंग गेम्स गुड़ी को अच्छी फ्री फायर हो कि पबजी हो, पिला माने एसबो गेम्स गुड़ी को त माने लीजर टाइम रे खेलो, माइंड फ्रेश पै खेलो, बाकी पिला माने एसबो गेम्स गुड़ी करे निजो को एडिक्टेड करो नाही। बिकॉज़ वंस यू एडिक्टेड विद दैट देन इट विल ग्रेजुअली इंक्रीज डे बाय डे एंड दैट विल लीड टू रुइन योरसेल्फ एंड योर टाइम। बिकज एसबू जिनस गुड़िक टाइम वेस्ट होगा छा आ कि मिलो ना तुमक बुझीप पे कौन कहवाक चाहिए। अच्छा, तो बर्तमान आम हिस्ट्री चैप्टर वन पार्ट वन भारत में कंपनी शासन प्रतिष्ठा पार्ट टू रे अच्छे रिमाइंड करदे। तो प्रिवियस क्लास पे कौन पढ़ी, तो प्रिवियस क्लास पे आम पढ़ी कि भारत में ब्रिटिश कंपनी शासन प्रतिष्ठा पूर्वर मौर्य मैंने यथाक्रमे मुगल मैंने भारत भारत शासन दायित्व को किभली भाव में चलते, मुगल जो छह जन मुख्य सम्राट थे बाबर, हुमायून, अकबर, जहांगीर, शाहजहां और औरंगजेब, ये जो छह जन मुख्य सम्राट थे किभली भाव से सब भारत में शासन करते से विषय में आम पढ़ी, और लास्ट पार्ट में आम पढ़ी औरंगजेब पर्यंत आम पढ़ी किभली भाव में औरंगजेब मृत्यु होता है, किभली भाव में मुगल मरहट्टा मैंने किभली भाव में मुगल मान शत्रु होता तो से विषय में पढ़ी। तो आज क्लास पे पढ़ा कि औरंगजेब औरंगजेब कौ राजा मैंने सब आम भारत को आसी भारत में किभली भाव में आम शासन शासन को भारत भारत को किभली भाव में शासन करते तो से विषय में आम सब आज क्लास पढ़ा। अच्छा, तो क्विकली आम ए टॉपिक को आसवा। औरंगजेब को मृत्यु पर राजपूत मैंने मेवार उदयपुर, मारवार जोधपुर और अंबर बा जयपुर नामक स्वाधीन राज्य गठन करते। तो पिला माने राजपूत माने बुझिले कहिले कौन बुझुच, तो पिला माने केबे बे जेंस तमे सुने थिबो कि राजपूत माने बा राजपूत वंशधर माने अधिकांश भावरे राजस्थान रु बसवास करिथांदि बा राजस्थान रे ही आसीथांदि एवं बा राजस्थान रे ही बसवास करिथांदि। जदिओ भी पिला माने ए जेंस टी न सुनिछ तो वर्तमान ए जेंस टी को आमे प्रमाण पाई जीवा, तो टिके आस देखिबा आमे इंडिया मैप रे टिके पॉइंट आउट करिबा, देखिबा कि ए जो स्वाधीन राज्य जो राजपूत माने जो गठन करथिले जो स्वाधीन राज्य गठन करथिले सेही राज्य गुड़ी तो वर्तमान आम भारत रो केउ ठारे अछि। तो वर्तमान चलो पिला माने आमे गोटे गोटे राज्य को वर्तमान पॉइंट आउट करिबा। फर्स्ट हो जी हमर मेवार बा उदयपुर, फर्स्ट हमर एठी रहिगला मेवार। सेकंड रे आसु छी मारवार बा जोधपुर, मारवार बा जोधपुर, तो ये आमर आसीगला मारवार बा जोधपुर आसीगला। थर्ड रो जाउची अंबर बा जयपुर, अंबर के उठ रही जाउची एठी रही गला आमर अंबर। तो वर्तमान एबे टिके केयरफुल है कि पिला माने इंडिया मैप देखो कि ए तीनोटी जो स्थान अछि जोटा तो कि राजपूत माने स्वाधीन राज्य गठन करथिले, तो वर्तमान ए जो तीनोटी राज्य रहिला आम भारतर केउ राज्यर परिसीमा भितर उक्त तीनोटी स्थान आसुच्छे। तो टिके पिला माने रिमाइंड कर कि उक्त तीनोटी जो राज्य रहिले बा उक्त तीनोटी जो स्थान रहिला एहा आम भारतर केउ राज्यटी
କେଉଁ ରାଜ୍ୟଟି ପିଲାମାନେ ନା ଏଇ ରାଜ୍ୟଟି ହେଉଛି ଆମର ରାଜସ୍ଥାନ। ମନେ ପଡ଼ିଲା ପିଲାମାନେ? ତ ଏଥିରୁ ପିଲାମାନେ ଆମେ ପ୍ରମାଣ ପାଇଗଲେ କି ରାଜପୁତ ମାନେ ରାଜସ୍ଥାନରୁ ହିଁ ବସବାସ କରନ୍ତି ବା ରାଜସ୍ଥାନରେ ହିଁ ରୁହନ୍ତି। ବର୍ତ୍ତମାନ ପିଲାମାନେ ଏବେ ନେକ୍ସଟକୁ ଆସିବା କି ମାରୱାରର ରାଜା ଅଜିତ ସିଂ, ମାରୱାରର ରାଜା କିଏ ଥିଲେ? ନା ମାରୱାରର ରାଜା ଥିଲେ କିଏ ପିଲାମାନେ? ମାରୱାରର ରାଜା ଥିଲେ ଅଜିତ ସିଂ। ସେ ଗୁଜରାଟ ଓ ଆଜମେରର ଶାସନକର୍ତ୍ତା ହେଲେ। ମାରୱାରର ଯିଏ ରାଜା ଥିଲେ ସେ ଗୁଜରାଟ ଓ ଆଜମେରର ଶାସନକର୍ତ୍ତା ହେଲେ। ସେ ମଧ୍ୟ ଆଗ୍ରାର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ତ ସେ ଆଗ୍ରାର ଶାସନ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ। ତ ପିଲାମାନେ ଇଣ୍ଡିଆ ମ୍ୟାପ୍କୁ ଦେଖିକି ପଢ଼ିବାକୁ ଚେଷ୍ଟା କର, ଯାହାଫଳରେ କି ତମମାନଙ୍କୁ ପଏଣ୍ଟ ଆଉଟ୍ କରିବାକୁ ଇଜି ହେବ ଏବଂ ଇଜିଲି ମନେ ବି ରହିବ। ଆଚ୍ଛା, ତ ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ସବୁ ପ୍ରତିଷ୍ଠା କରିଥିଲେ। ରାଜପୁତ ମାନେ ଓ ମରହଟ୍ଟା ଓ ଜାଠ ମାନଙ୍କ ସହିତ ସମ୍ପର୍କ ରଖିବାରୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ତ ପିଲାମାନେ ଔରଙ୍ଗଜେବଙ୍କର ମୃତ୍ୟୁ ପରେ, ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମୋଗଲ ସାମ୍ରାଜ୍ୟର ପତନ ଘଟିଥିଲା। ଏବଂ ତାଙ୍କ ପରେ ଯେଉଁ ଆସିଥିଲେ ରାଜପୁତ ମାନେ ମରହଟ୍ଟା ଓ ଜାଠ ମାନଙ୍କ ସହିତ ସେମାନେ ସମ୍ପର୍କ ରଖିଥିଲେ ଏବଂ ସେମାନଙ୍କ ଯୋଗୁଁ ହିଁ ଏମାନେ ରାଜପୁତ ମାନଙ୍କର ଉତ୍ଥାନ ସମ୍ଭବ ହେଇପାରିଲା ନାହିଁ, ବା ଯାହାଫଳରେ କି ରାଜପୁତ ମାନେ ସେମାନଙ୍କର ସ୍ୱାଧୀନ ରାଜ୍ୟ ଗଠନ କରିପାରି ନଥିଲେ। କାହିଁକି କରିପାରି ନଥିଲେ ଆମେ ଏବେ ନେକ୍ସଟକୁ ଯିବା। ତ ନେକ୍ସଟ କୁହାଯାଉଛି କି ଗୁରୁ ଗୋବିନ୍ଦ ସିଂ ଶିଖ ମାନଙ୍କୁ ସଂଗଠିତ କରି ଏକ ଲଢୁଆ ଗୋଷ୍ଠୀ ଗଠନ କରିଥିଲେ। ତାଙ୍କ ପରେ ବାନ୍ଦା ବାହାଦୁର ଶିଖ ମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କରିଥିଲେ, ଯାହାକି ଯେବେ ଯୋଉଠି କି ଲାହୋର ଆମ ଭାରତର ପୁରା ସୀମା ଦେଶରେ ରହିଯାଉଛି, ଯୋଉଟା କି ରହିଲା ଆମର ଏଠି। ବୁଝିପାରୁଛ ପିଲାମାନେ? ବୁଝିପାରିଲା ପିଲାମାନେ? ଲାହୋର ଆମ ଭାରତର ପୁରା ସମ୍ପୂର୍ଣ୍ଣ ଭାବରେ ସୀମା ଦେଶରେ ଅବସ୍ଥିତ। ନେକ୍ସଟ ରହିଲା କି ପିଲାମାନେ ଶିଖ ମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ। ତ ଦେଖିବା ଆମେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ କେତେ ପର୍ଯ୍ୟନ୍ତ ଭୂଖଣ୍ଡ ହଉଛି। ତ ଟିକେ ଆସ ଦେଖିବା, ପଏଣ୍ଟ ଆଉଟ କରିବା ନା ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ଭୂଖଣ୍ଡକୁ ଶିଖ ମାନେ ନିଜ ଅଧୀନକୁ ଆଣିଥିଲେ। ମାତ୍ର କୌଣସି ବି ଭୂଖଣ୍ଡକୁ ନିଜ ଅଧୀନକୁ ଆଣିବା ସତ୍ତ୍ୱେ ସେମାନେ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇପାରି ନଥିଲେ। ତ ନେକ୍ସଟ ଆସିଲା ଶିଖ ମାନେ 12 ସଂଘରେ ସଂଗଠିତ ହୋଇଥିଲେ। ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ପିଲାମାନେ 2 କ୍ୱେଶ୍ଚିନ୍ ଆସେ, ବହୁତ ଭଲ କ୍ୱେଶ୍ଚିନ୍ ଟି। ତ ପିଲାମାନେ କାଇଣ୍ଡଲି ଏଇଟା ମନେ ରଖିବ କି ମିସଲ କାହାକୁ କୁହାଯାଏ ନା ଶିଖ ମାନେ 12 ସଂଘରେ ସରି ତ କୁହାଯାଉଥିଲା କି ଶିଖ ସର୍ଦ୍ଦାର ମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧିକାରକୁ ଆଣିଥିଲେ। ତ ଯେହେତୁ ଏଇଟା 2 କ୍ୱେଶ୍ଚିନ୍ ଅଛି ତ ପିଲାମାନେ ଟିକେ ଡିଟେଲରେ ଲେଖିବ, ଠିକ୍ ଅଛି ପିଲାମାନେ? ଯଦି 1 କ୍ୱେଶ୍ଚିନ୍ ଆସିଲା ତ ଲେଖିଥିବ ଏଇଟା ଶିଖ ମାନେ 12 ସଂଘରେ ସଂଗଠିତ ହୋଇଥିଲେ ଏବଂ ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲେ। ଯଦି ଏଇଟା 2 କ୍ୱେଶ୍ଚିନ୍ ଆସେ ତ ପିଲାମାନେ ଟିକେ ଏଇଟା ଡେସ୍କ୍ରାଇବ୍ କରିକି 2 ପଏଣ୍ଟସ୍ରେ ଲେଖିବ କି ଶିଖ ସର୍ଦ୍ଦାର ମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିବା ସତ୍ତ୍ୱେ କୌଣସି ରାଜ୍ୟ ଗଠନ କରିପାରିନଥିଲେ ଏବଂ 12 ସଂଘରେ ସଂଗଠିତ ହୋଇଥିଲେ ଏବଂ ପ୍ରତ୍ୟେକ ସଂଘକୁ ମିସଲ କୁହାଯାଉଥିଲା। ବୁଝିପାରିଲ? ଆଫଗାନି ରାଜା ଅହମ୍ମଦ ଶାହ ଅବଦାଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ଯେତେବେଳେ ଚାହିଁଥିଲେ କି ଏଇ ଯେଉଁ ଶିଖ ମାନଙ୍କର ଯେଉଁ ମିସଲ ଅଛି ବା ଏଇ ଯେଉଁ ଭୂଖଣ୍ଡଟେ ଥିଲା ସେମାନଙ୍କୁ ସେ ଆଫଗାନି ରାଜା ଯେଉଁ ଅବଦଲି ଅହମ୍ମଦ ଶାହ ଅବଦଲି ଯେଉଁ ଥିଲେ ସେ ପରାସ୍ତ କରିବାକୁ ଚେଷ୍ଟା କରିଥିଲେ, ବାକି ସେ ବିଫଳ ହୋଇଥିଲେ ଏବଂ ନିଜର ସ୍ୱଦେଶକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। 18 ଶତାବ୍ଦୀର ଶେଷ ଭାଗକୁ ମହାରାଜ ରଣଜିତ ସିଂ ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ମିସଲ ଅର୍ଥାତ୍ ଏଇ ଯେଉଁ ଝେଲମ ଠାରୁ ଶିଖ ମାନେ ଯେଉଁ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ଗୋଟିଏ ଭୂଖଣ୍ଡ ଯେଉଁ ଅଧିକାର କରିଥିଲେ। ତ 18 ଶତାବ୍ଦୀର ଶେଷ ଭାଗରେ ମହାରାଜ ରଣଜିତ ସିଂ ଏଇ ଯେଉଁ ମିସଲଟିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଥିଲେ। ତ ନେକ୍ସଟ ପିଲାମାନେ କୁହାଯାଉଛି କି ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତ ପିଲାମାନେ ଏଇଟା ସେଇ ଟାଇମ୍ର କଥା କୁହାଯାଉଛି କି ଯେତେବେଳେ ମୋଗଲ ସାମ୍ରାଜ୍ୟର ପତନ ଘଟି ଆସୁଛି ଏବଂ ସେ ସମୟରେ ମରହଟ୍ଟା ମାନେ କିଭଳି ଭାବରେ ମୋଗଲ ମାନଙ୍କ ସହ ଯୁଦ୍ଧ କରୁଛନ୍ତି କି ସେମାନେ କିଭଳି ଭାବରେ ଭାରତ ଛାଡ଼ି ଚାଲିଯାଆନ୍ତୁ ଏବଂ ମରହଟ୍ଟା ମାନେ ଭାରତରେ ଶାସନ ଦାୟିତ୍ୱ
ନିଜ ହାତକୁ ନେଇପାରନ୍ତୁ। ତ ସେଥିପାଇଁ ପିଲାମାନେ ଦେଖ, ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ସେ କ'ଣ କରିଥିଲେ, ଏକ ନୂତନ କରି ଏକ ମରହଟ୍ଟା ରାଜ୍ୟ ଗଠନ କରିଥିଲେ, ବୁଝା ପଡ଼ିଲା। ତ ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କରିଥିଲେ ଏବଂ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ ରଖିଥିଲେ। ତ ଦେଖ, ଆକ୍ଚୁଆଲି ଷ୍ଟୋରି ହେଲା କ'ଣ ନା, ଶିବାଜୀ ଯେତେବେଳେ ନୂଆ କରିକି ଏକ ମରହଟ୍ଟା ରାଜ୍ୟ ଗଠନ କରିଥିଲେ, ତ ଶମ୍ଭୁଜୀ ଯେତେବେଳେ ଏଇ ଯେଉଁ ନୂତନ ଭାବେ ଗଠିତ ହୋଇଥିଲା ମରହଟ୍ଟା ରାଜ୍ୟ, ତାର ଯେତେବେଳେ ଶିବାଜୀଙ୍କ ପରେ ମୃତ୍ୟୁ ପରେ ଯେତେବେଳେ ଶମ୍ଭୁଜୀ ସେ ରାଜ୍ୟର ଯେତେବେଳେ ଶାସନଭାର ଗ୍ରହଣ କଲେ, ତ ମୋଗଲମାନେ ତାଙ୍କୁ କ'ଣ କରିଥିଲେ ନା, ମୋଗଲମାନେ ଶମ୍ଭୁଜୀଙ୍କୁ ହତ୍ୟା କରିଥିଲେ। ଏବଂ ଶମ୍ଭୁଜୀଙ୍କର ପୁତ୍ର ଯେଉଁ ଥିଲେ ସାହୁଜୀ, ତାଙ୍କ ପରେ ଶମ୍ଭୁଜୀଙ୍କ ପୁତ୍ର ଯେଉଁ ଥିଲେ ସାହୁଜୀ, କାଳେ ସେ ଯେମିତି ସେ ଯେଉଁ ମରହଟ୍ଟା ରାଜ୍ୟ ଥିଲା ତାର ଶାସନ ଦାୟିତ୍ୱ ଗ୍ରହଣ ନ କରନ୍ତୁ, ତ ସେଥିପାଇଁ ସେ ପ୍ରିକସନ୍ ଭାବେ କ'ଣ କରିଥିଲେ ନା, ସାହୁଜୀଙ୍କୁ ମଧ୍ୟ ବନ୍ଦୀ କରିଦେଇଥିଲେ। ଆଚ୍ଛା, ତ ବର୍ତ୍ତମାନ କ'ଣ ହେଲା ନା ପିଲାମାନେ, ଔରଙ୍ଗଜେବଙ୍କ ପରେ ମରହଟ୍ଟା ମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କରାଇଲେ। ତ ବର୍ତ୍ତମାନ ଏବେ ବର୍ତ୍ତମାନ ଦେଖିବା ପିଲାମାନେ, ତ ନେକ୍ସଟରେ କ'ଣ ହେଲା। ଆଚ୍ଛା, ତ ନେକ୍ସଟ କୁହାଯାଉଛି କି ଔରଙ୍ଗଜେବଙ୍କ ପରେ ମରହଟ୍ଟା ମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କରାଇଲେ। ତ ସାହୁଜୀ ଯେତେବେଳେ ବନ୍ଦୀ ହୋଇଥିଲେ, ମୋଗଲମାନେ କିଏ ବନ୍ଦୀ କରିଥିଲେ ନା, ମୋଗଲମାନେ ସେମାନଙ୍କୁ ସାହୁଜୀଙ୍କୁ ବନ୍ଦୀ କରିଥିଲେ। ତ ମରହଟ୍ଟା ମାନେ ଯେତେବେଳେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଯେତେବେଳେ ସେମାନେ ଶକ୍ତିଶାଳୀ ହୋଇଗଲେ, ତ ସାହୁଜୀଙ୍କୁ ସେମାନେ କାରାଗାରରୁ ମୁକ୍ତ କରାଇଲେ, ଠିକ ଅଛି। ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ଯେଉଁ ଥିଲେ ରାଜା ରାମ, ତାଙ୍କୁ ରାଜା କରାଇଲେ। ତ ସେତେବେଳେ କ'ଣ ହେଲା ନା, ସାହୁଜୀ ଓ ରାଜା ରାମ ଦୁଇ ଜଣଙ୍କ ମଧ୍ୟରେ ଗୃହ ଯୁଦ୍ଧ ଚାଲିଲା ରାଜା ହେବା ପାଇଁ, ବା ମରହଟ୍ଟା ରାଜ୍ୟର ଶାସନ ଦାୟିତ୍ୱ ଗ୍ରହଣ କରିବା ପାଇଁ ରାଜା ରାମ ଓ ସାହୁଜୀଙ୍କ ମଧ୍ୟରେ ଗୃହ ଯୁଦ୍ଧ ଚାଲିଲା। ତ ପରେ କ'ଣ ହେଲା ନା ପିଲାମାନେ, ସାହୁଜୀ ଓ ରାଜାରାମଙ୍କ ଭିତରେ ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଯେତେବେଳେ ଗୃହ ଯୁଦ୍ଧ ଚାଲିଲା, ତ ସେତେବେଳେ ସାହୁଜୀ କ'ଣ କଲେ ନା, ପେଶୱା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର ନେଲେ। କାହାର ସହାୟତାରେ ସାହୁଜୀ ସିଂହାସନ ଅଧିକାର କରିଥିଲେ ନା, ସେଇ ଥିଲେ ପେଶୱା ବାଲାଜୀ ବିଶ୍ୱନାଥ। ତ ସେତେବେଳେ କ'ଣ ହେଲା ନା, ରାଜାରାମଙ୍କର ମୃତ୍ୟୁ ଯେତେବେଳେ ହେଇଗଲା, ରାଜାରାମଙ୍କର ମୃତ୍ୟୁ ଯେତେବେଳେ ହୋଇଗଲା, ତ ତାଙ୍କ ପରେ ତାଙ୍କ ଯେଉଁ ବିଧବା ପତ୍ନୀ ଥିଲେ ତାରାବାଈ, କାରଣ ସେତେବେଳେ ରାଜାରାମ ଯଦି ମରହଟ୍ଟା ରାଜ୍ୟର ଶାସନ ଦାୟିତ୍ୱ ଯଦି ଗ୍ରହଣ କରିଥାନ୍ତେ, ତାହେଲେ ତାଙ୍କ ପୁତ୍ର ଯେଉଁ ଥିଲେ ତୃତୀୟ ଶିବାଜୀ, ସେ ମଧ୍ୟ ମରହଟ୍ଟା ରାଜ୍ୟ ତାଙ୍କ ମୃତ୍ୟୁ ପରେ ସେ ରାଜ୍ୟର ଶାସନଭାର ଗ୍ରହଣ କରିଥାନ୍ତେ। ଯେହେତୁ ସେତେବେଳେ ପେଶୱା ବାଲାଜୀ ବିଶ୍ୱନାଥଙ୍କ ସହାୟତାରେ ସାହୁଜୀ ମରହଟ୍ଟା ରାଜ୍ୟର ଶାସନଭାର ଗ୍ରହଣ କରିଥିଲେ, ତ ସେତେବେଳେ ଆଉ ରାଜାରାମଙ୍କର ମୃତ୍ୟୁ ହୋଇସାରିଥିଲା। ଏବଂ ତ ସେତେବେଳେ କ'ଣ ହେଲା ନା, ତାରାବାଈ ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଈ ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ କରାଇଥିଲେ। ତ ସେ କ'ଣ କରିଥିଲେ ନା, ତୃତୀୟ ଶିବାଜୀ ଯେଉଁ ଆମର ଥିଲେ, ତାଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଥିଲେ। ଏବଂ ତାଙ୍କ ନେତୃତ୍ୱରେ ତୃତୀୟ ଶିବାଜୀଙ୍କ ନେତୃତ୍ୱରେ ସେମାନେ କ'ଣ କରିଥିଲେ ନା, ମରହଟ୍ଟା ବାହିନୀ ଯେଉଁ ଥିଲା ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ଆଚ୍ଛା, ତ ପିଲାମାନେ ନେକ୍ସଟ କୁହାଯାଉଛି କି ମରହଟ୍ଟା ରାଜ୍ୟ ଅଧିକାର କରିବା ପାଇଁ ତାରାବାଈ ଓ ସାହୁଜୀଙ୍କ ମଧ୍ୟରେ ଗୃହ ଯୁଦ୍ଧ ଲାଗିଥିଲା। କାହିଁକି ନା ଦେଖ ପିଲାମାନେ, ଏଠି ଯେଉଁ କୁହାଯାଇଥିଲା କି ଶିବାଜୀ ଯେଉଁ ନୂତନ ଭାବେ ଯେଉଁ ମରହଟ୍ଟା ରାଜ୍ୟ ଗଠନ କରିଥିଲେ, କିଏ କରିଥିଲେ ନା, ଶିବାଜୀ ଯେଉଁ ନୂତନ ଭାବେ ଏକ ମରହଟ୍ଟା ରାଜ୍ୟ ଗଠନ କରିଥିଲେ, ଯାହାକୁ କି କିଏ ଶାସନ କରୁଥିଲେ ନା, ଯାହାକୁ କି ଆମର ସାହୁଜୀ କାହାର ସହାୟତାରେ କରିଥିଲେ ନା, ଆମର ଯେଉଁ ପେଶୱା ବାଜିରାଓ ଥିଲେ, ପେଶୱା ବାଜିରାଓ ବାଲାଜୀ ବିଶ୍ୱନାଥ ଯେଉଁ ଥିଲେ, ତାଙ୍କ ସହାୟତାରେ ଶାସନ କାର୍ଯ୍ୟ ସେ ଗ୍ରହଣ କରିଥିଲେ। ତ ସେହି ସମୟରେ କ'ଣ ହେଇଥିଲା ନା, ତାରାବାଈ ଓ ସାହୁଜୀଙ୍କ ମଧ୍ୟରେ ଗୃହ ଯୁଦ୍ଧ ଲାଗିଥିଲା। ତ ପ୍ରିଭିୟସରେ ଆମେ ପିଲାମାନେ ଯାହାକି ପଢ଼ିଥିଲେ, ସାହୁଜୀ ଯେତେବେଳେ ମରହଟ୍ଟା ରାଜ୍ୟର ଶାସନ ଭାର ଯେତେବେଳେ ଗ୍ରହଣ କରିଥିଲେ, ତ ତାରାବାଈ ସେତେବେଳେ କ'ଣ କରିଥିଲେ ନା, ତାଙ୍କ ପୁତ୍ର
तृतीय शिवाजी को कोल्हापुर बा अन्य एक राज्यर सिंहासन बसाई थे मरहट्टा मान को जो मुगल बाहिनी जो थी विरुद्ध मरहट्टा बाहिनी जो थे तो उत्साह और साहस दे तृतीय शिवाजी जहाँ फल मुगल बाहिनी विरुद्ध से युद्ध करते तो नेक्स्ट कहगला कि जितेबले मरहट्टा राज्य अधिकार पाई जोटा को किए गठन करते ना शिवाजी गठन करते साहूजी ताराबाई और साहूजी गृहजुद्ध लगी साहूजी विश्वस्त पेशवा बा प्रधानमंत्री जहाँ कहला बालाजी विश्वनाथ सहायत सिंहासन अधिकार कले साहूजी को नामक मात्र राजा कराई बालाजी निजे शासन चलते तो सेतेबेले पिलामाने समस्ते निज निजर स्वार्थ साधन पाई लागी पड़ीथिले केही भी अन्यर सुमंगल चिंता करिबा पाई नथिले तो सेतेबेले कौन करथिले ना साहूजी पेशवा बालाजी सहायता रे सिंहासन ग्रहण करथिले मात्र सेतेबेले साहूजी कौन करथिले ना पेशवा बालाजी विश्वनाथ जो थिले ताकू साहूजी को नामक मात्र राजा कराई निजे समस्त शासन दायित्व ग्रहण करथिले कहार ना ए जो शिवाजी जो नूतन भाव जो राज्य गठन करते मरहट्टा राज्य जो गठन करते के राज्य थिला मरहट्टा राज्य जो गठन करते ठीक अच्छे तो साहूजी को नामक मात्र राजा कराई बालाजी निजे शासन दायित्व चलाऊ कह पाने देख जो पेशवा बालाजी विश्वनाथ जिते बड़े मृत्यु है बाजीर मरहट्टा मानक शासन शासक है मरहट्टा मानक शासक होते जो शासन दायित्व किए ग्रहण करते ना पेशवा बालाजी परे ना प्रथम बाजीराव मरहट्टा शासन बाहिनी शासन दायित्व ग्रहण करते परे मरहट्टा शक्ति दुर्बल हो पड़ा क्या दुर्बल हो पड़ा ना प्रथम बाजीराव परे मरहट्टा शक्ति दुर्बल हो पड़ा अफगान राजा अहमद शाह अब्दली मरहट्टा राज्य आक्रमण करते अहमद शाह अब्दली पे किए थे ना प्रीवियस थर पे जहाँ पढ़ी कि मिसल विषय कौन पढ़ी ना सिख माने जो बारगोटी मिसल गठन करते सतलेज ठारू झेलम ठारू सतलेज नदी पर्यटन जो भूखंड को सिख माने गठन करते तो आक्रमण करने अहमद शाह अब्दली तो आक्रमण करने अहमद शाह अब्दली जो आक्रमण करते बाकी से कौन होते ना से विफल होते निज राज्य को प्रत्यावर्तन करते जिते बड़े देखिले कि मरहट्टा राज्य शासन बाहिनी जिते बड़े दुर्बल हो पड़ा तो से कौन कले ना अफगान राजा अहमद शाह अब्दली मरहट्टा राज्य आक्रमण करते उक्त राज्य जोटी को किए शिवाजी गठन करते नूतन भाव में औरंगजेब समेत से आक्रमण करते लास्टली कौन कहुची ना शेष सतरश एकसठ ख्रीटाब्दी तृतीय पानीपत युद्ध में मरहट्टा मानने परास्त होते तो पे दिशन इज द सर्ट क्वेश्चन कौन आसपे ना तृतीय पानीपत युद्ध केवला ना सतरश एकसठ ख्रीटाब्दी तृतीय पानीपत युद्ध होता जो थी कि मरहट्टा मान परास्त होते फल कौन होता ना मरहट्टा मान साम्राज्य गठन आशा क्षीण हो गला। अच्छा तो पिलामने वर्तमान पर्यंत पिलामने आमे भारत इतिहास संपर्क आमे कौन सब सीखिले तो फर्स्ट ऑफ ऑल हेला कि पिलामने ब्रिटिश शासन प्रतिष्ठा पूर्वर भारत रे मुगल मान थिले राइट के थिले ना मुगल मान आम भारत रे शासन कार्य चलाउथिले एवं ओ मोगल मानकर शेष सम्राट किए थे ना औरंगजेब थे शेष सम्राट थे तो शेष समय जिते बड़े मोगल साम्राज्य पतन जिते बड़े घटी तो से कौन कले ना मरहट्टा माने प्राण बड़े कौशले चेष्टा कले कि भाव मोगल मान भारत विताड़ित करेंगे और भारत शासन क्षमता को निज हाथ को नेबे जहाँकि मरहट्टा मानक जो आशा थी से जो लक्ष्य था फलप्रद हो पार ना कहीं ना कहीं जो तृतीय पानीपत युद्ध जो होता सतरश एकसठ ख्रीटाब्दी
ଖ୍ରୀଷ୍ଟାବ୍ଦରେ ଯୋଉ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା, ଯେଉଁଥିରେ କି ମରହଟ୍ଟା ମାନେ ପରାସ୍ତ ହୋଇଥିଲେ, ଏବଂ କଣ ହେଇଥିଲା ତାଙ୍କର ଯୋଉ ଭାରତରେ ଯୋଉ ସାମ୍ରାଜ୍ୟ ଗଠନ କରିବାର ଯୋଉ ଆଶା ଥିଲା ତାହା କ୍ଷୀଣ ହୋଇଯାଇଥିଲା, ବାସ୍ ତାହା ସେଇଠାରେ ହିଁ ଶେଷ ହୋଇଯାଇଥିଲା। ତ ପିଲାମାନେ ଆଜି କ୍ଲାସ୍କୁ ଏତିକିରେ ରଖିବା, ଏବଂ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିସାରିବା ପରେ, ଏବଂ ପିଲାମାନେ ଯଦି ବି ଏ ଭିଡ଼ିଓଟିର ଯଦି ବି ପାର୍ଟ ୱାନ୍ଟି ନ ଦେଖିଛ ତ ପାର୍ଟ ୱାନ୍ଟି ଯାଇ ଦେଖ, ଏବଂ ଯାହା ବି ପିଲାମାନେ ତୁମମାନଙ୍କର ଡାଉଟ୍ ରହୁଛି, ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛ ଭିଡ଼ିଓରେ, ତ କାଇଣ୍ଡଲି ପିଲାମାନେ କମେଣ୍ଟ ସେକ୍ସନ୍ରେ ସେୟାର କର, କାରଣ କମେଣ୍ଟ ସେକ୍ସନ୍ରେ ତୁମମାନଙ୍କର ଭିୟୁଜ୍ ଗୁଡ଼ିକ ଆମେ ସବୁବେଳେ ପଢ଼ୁଛୁ। ଏବଂ ଯାହା ବି ପିଲାମାନଙ୍କ ତୁମମାନଙ୍କ ଯଦି ବେଟର ସଜେସନ୍ସ କିଛି ରହୁଛି ତାହେଲେ କମେଣ୍ଟ ସେକ୍ସନ୍ରେ ସେୟାର କର। ଅଦରୱାଇଜ୍ ଆମର ଯେଉଁ ବୁକ୍ସ ରାପିଡ୍ର ଫେସବୁକ୍ ଗ୍ରୁପ୍ ରହୁଛି କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ ରହୁଛି, ତ ସବୁଥିରେ ଆମମାନଙ୍କୁ ସେୟାର କର, ତୁମମାନଙ୍କ ପ୍ରୋବ୍ଲେମ୍ ଆମକୁ ସେୟାର କର, ତୁମମାନଙ୍କ ବେଟର ସଜେସନ୍ସ ଆମକୁ ସେୟାର କର, ଯାହାଫଳରେ କି ତୁମମାନଙ୍କୁ କ୍ୱିକ୍ ରିପ୍ଲାଏ ମିଳିପାରିବ। ଆଉ ରହିଲା ପିଲାମାନେ ଏଇ ଭିଡ଼ିଓଟିର ନେକ୍ସଟ ପାର୍ଟଟି ଖୁବ୍ ଶୀଘ୍ର ଆସୁଅଛି, ତ ସେଥିପାଇଁ ପିଲାମାନେ ବୁକ୍ସ ରାପିଡ୍ର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କର, ଯାହାଫଳରେ କି ଆଗକୁ ବୁକ୍ସ ରାପିଡ୍ ତରଫରୁ ଯାହା ବି ନୂଆ ଭିଡ଼ିଓଜ୍ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଆଗ ନୋଟିଫିକେସନ୍ ଆସିଯିବ। ତ ଏତିକିରେ ରହିଲେ ପିଲାମାନେ, ନମସ୍କାର।